ରାତି ପ୍ରାୟ 10ଟା କି 11 ହେବ। ଦୋକାନ ବନ୍ଦ କରିବା ପରେ ଘରକୁ ବାହାରୁଥିଲେ ଏଇ ଦୁଇ ଭାଇ। ହେଲେ ଏତିକି ବେଳେ ହଠାତ୍ ଆସିଥିଲେ ଦୁଇ ଦୁର୍ବୃତ୍ତ। ଖାଲି ଆସିଥିଲେ ତାହା ନୁହେଁ, ବରଂ ସାଙ୍ଗରେ ଆଣିଥିବା ବନ୍ଧୁକ ଦେଖାଇ ଦୋକାନରୁ ଆରମ୍ଭ କରିଦେଇଥିଲେ ଲୁଟପାଟ। ଏମିତିକି ସୁନା ଚେନ୍କୁ ଭିଡ଼ି ନେଲେ, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଲିଙ୍ଗରାଜ ଥାନା ଅଧୀନ ଏକ ତେଜରାତି ଦୋକାନରେ ଅଧରାତିରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ସବୁକିଛି କରିଦେଇଥିଲେ ଲୁଟ। ଦୋକାନରେ ମାଲିକ ଶତ୍ରୁଘ୍ନ ସୁବୁଦ୍ଧି ଓ ସତ୍ୟାନନ୍ଦ ସୁବୁଦ୍ଧିଙ୍କୁ ଡରାଇ ଧମକାଇ ଏମିତି କାଣ୍ଡ ଭିଆଇଥିଲେ ଦୁର୍ବୃତ୍ତ। ଆଉ ପୁରା ଘଟଣାର ଦୃଶ୍ୟ କିନ୍ତୁ ସିସିଟିଭିରେ କଏଦ ହୋଇଯାଇଛି। ଉଭୟଙ୍କର କହିବା କଥା ହେଲା, ଦୋକାନ ବନ୍ଦ କରି ଯିବାବେଳେ ହଠାତ୍ ଦୁର୍ବୃତ୍ତମାନେ ପଶି ଆସିଥିଲେ। ବନ୍ଧୁକ ଦେଖାଇ ସୁନା ଚେନ୍ ସହ ବ୍ରେସଲେଟ୍ ଲୁଟ୍ କରି ବାଇକ୍ରେ ମାରିଥିଲେ ଚମ୍ପଟ। କେବଳ ଲିଙ୍ଗରାଜ ଥାନା ଅଞ୍ଚଳରେ ନୁହେଁ, ବରଂ ପାତ୍ରପଡ଼ାରେ ବି ସମାନ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକ ଗାଡ଼ିରୁ ଓହ୍ଲାଇବା ବେଳେ ଗୁଜଲିରେ ହାଣି ତାଙ୍କ ପାଖରୁ ସବୁକିଛି ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ, ଯାହାର ଭିଡ଼ିଓ ସିସିଟିଭିରେ ବି କଏଦ ହୋଇଛି। ତେବେ ଭୁବନେଶ୍ୱରରେ ବାରମ୍ବାର ରାତିରେ ଏମିତି ଲୁଟେରାମାନେ ଉତ୍ପାତ କରୁଥିବାରୁ ସୁରକ୍ଷା ବନ୍ଦୋବସ୍ତକୁ ନେଇ ପ୍ରଶ୍ନ ଉଠିଲାଣି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।